ନମସ୍କାର ଦର୍ଶକ ବନ୍ଧୁମାନେ, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳିରେ ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏ ପର୍ଯ୍ୟନ୍ତ ଚାଷୀମାନେ 20ତମ କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ଗତ ବର୍ଷ ଏହି ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କୁ ଆକାଉଣ୍ଟକୁ ଜମା କରାଯାଇଥିଲା। 21ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ୍ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀ ଆକାଉଣ୍ଟକୁ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। ଯଦି ଦର୍ଶକ ବନ୍ଧୁମାନେ, ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହା ସେହି ଲିଙ୍କ ଯାହା ମାଧ୍ୟମରେ ସରକାର ସିଧାସଳଖ ଦେୟ ପ୍ରଦାନ କରିଥାନ୍ତି।